ଆଜ୍ଞା ନମସ୍କାର। ମୁଁ ସୁଦର୍ଶନ ସାହୁ। ପୁଣି ଆଜିର ଦ୍ୱିତୀୟ ସୋପାନରେ କଂସା କଳାରେ ଆମର ଅସ୍ମିତା ବା କଂସା କଳାକୃତି କି ପ୍ରକାର ଅସ୍ମିତା ବହନ କରେ, ତାକୁ ଆମେ ଚର୍ଚ୍ଚା କରିବା। ଏ କଂସା କଳାଟି ଗଲାଥରକ ମୁଁ କହିଥିଲି, ଇଏ ଅଲୋଡ଼ା ହୋଇଯାଇଛି, ଅନାଲୋଚିତ ଅବସ୍ଥାରେ ରହିଛି ଏବଂ ତାକୁ କେହି ଆଉ ଆଲୋଚନା ମାଧ୍ୟମକୁ ଆଣୁନାହାନ୍ତି। କିନ୍ତୁ ଆମର ପୂର୍ବସୂରୀମାନେ ଏସବୁ କରିଯାଇଛନ୍ତି ଏ କଂସା କଳା। ତେବେ ଆମେ ଏଥର ଗୋଟେ ବିଷୟବସ୍ତୁ ରଖିଛେ କଂସା କଳାର, ଯାହା ଆମେ ଚର୍ଚ୍ଚା କରିବା। ସେ ଚର୍ଚ୍ଚାର ବିଷୟଟି ହେଉଛି, ଆର ସାହିକି ଯାଇଥିଲି ଯେ ମୋତେ ଖଣ୍ଡେ ପାନ କେହି ବି ଯାଚିଲେ ନାହିଁ। ଏଇ ଯେଉଁ ଉତ୍କଳୀୟ ପରମ୍ପରାର ଯେଉଁ କୁଣିଆ ଚର୍ଚ୍ଚା, ଏଇଟା ପାନରୁ ହିଁ ଆରମ୍ଭ ହୁଏ। ତେଣୁ ଇଏ ଗୋଟିଏ ଗାଁ ପରମ୍ପରାରେ ଏଇ ସାହିର ଲୋକଟି ଆର ସାହି ଯାଇଥିଲା କୌଣସି କାମରେ, ତାକୁ ପାନ ଖଣ୍ଡେ ଯାଚିଲେନି। ତେଣୁ ଏଇଟା ଅଭିମାନର ସ୍ୱର। ତେଣୁ ଆମେ ସେଇ ପାନ ଚର୍ଚ୍ଚାରୁ ଆରମ୍ଭ କରିବା ଉତ୍କଳୀୟ କଂସା କଳା। ଚାଲନ୍ତୁ, ମୁଁ ଦେଖେଇବି ସେ କଳାକୃତି ଗୋଟିଏ ଗୋଟିଏ। ଇଏ ଗୋଟିଏ କଳାକୃତି ମୁଁ ଦେଖୁଛି ଆପଣଙ୍କ ସାମ୍ନାରେ। ଇଏ ଗୋଟେ ଗମ୍ବୁଜ ଭଳିଆ ଦେଖିବା ଲାଗି। ଏଇଟା ହେଉଛି ପାନ ପେଡ଼ା। ଇଏ ଆମ ସଂସ୍କୃତିର ପାନ ପେଡ଼ା। ପାନ ପେଡ଼ାରେ ଏସବୁ ପାନ ରହିଥାଏ। ଆପଣ ଦେଖିପାରୁଥିବେ, ଏସବୁ ପାନ ସବୁ ରହିଛି। ଏ ପାନକୁ ଗୋଟେ ଓଦା କୋନାରେ ରଖି ଦିଆଯାଏ। ଏ ପାନ ପେଡ଼ା ଇଏ ତମ୍ବାରେ ତିଆରି ହେଇଛି ପାନ ପେଡ଼ାଟି। ତାପରେ ମୁଁ ଆଉ ଗୋଟେ ଜିନିଷ ଦେଖଉଛି। ଦେଖୁଛି, ଏ ଦିଟା ଜିନିଷ ଦେଖୁଛି। ଏଟା ହଉଛି ଆପଣଙ୍କର ଚୂନ ଖାଇ। ଇଏ ବି ଗୋଟେ ଚୂନ ଖାଇ, ଇଏ ବି ଗୋଟେ ଚୂନ ଖାଇ। ଏ ଚୂନ ଖାଇ ଦେଖନ୍ତୁ କେତେ କୁଟିକମ ହେଇଛି। ଏଠି ସବୁ କୁଟିକମ ଗୁଣା ପଡ଼ିଛି ଏ ଚୂନ ଖାଇରେ। ଗୋଟେ ପଟେ ପାନ ରହିବ, ଦେଖଉଛି ଏ ରନ୍ଧ୍ର ଏ ଯୋଉ ରହିଛି ଖୋପଟା, ଆ ଭିତରେ ପାନ ରହିବ। ଏପଟେ ଚୂନ ରହିବ। ଦେଖନ୍ତୁ, ସବୁ ଚୂନ ରହିଛି। ଏଇଟା ଘର ମାନଙ୍କରେ ଯୋଉ ପାନ ଥାଏ, ବଟୁଆ ସାଙ୍ଗରେ ମିଶିକି ଏ ଚୂନ ଖାଇ। କିନ୍ତୁ ଏଇଟା ହଉଛି ଗୋଟେ ବଡ଼ ଚୂନ ଖାଇ। ଏ ବଡ଼ ଚୂନ ଖାଇଟା ମୁଁ ଦେଖଉଛି, ଆ ଭିତରେ ବି ପାନ ରହିଛି। ଇଏ ବଡ଼ ଚୂନ ଖାଇଟା ଇଏ ଘରେ ବ୍ୟବହାର ହୁଏନି। ଏ ପଙ୍କ୍ତି ଭୋଜନରେ, ଯାହା ପଙ୍ଗତ ଭୋଜନରେ, ଗାଁ ମୁଣ୍ଡରେ ଯେତେବେଳେ ସବୁ ପର୍ବପର୍ବାଣୀ ହୁଏ, ସମସ୍ତେ ପଙ୍କ୍ତି ଭୋଜନ ସାରିଲା ପରେ ସେତେବେଳେ ପାନ ଖିଆ ପର୍ବ ଆରମ୍ଭ ହୁଏ। ତେଣୁ ଏଇଠି ଏକମୁଟିଆ ଗାଁ, ଏକମୁଟିଆ ଗାଁରେ ଏସବୁ ଜମିଦାରଙ୍କର ପିଆଦା, ଜମିଦାରଙ୍କର କୋଠିଆ ବା ଜମିଦାରଙ୍କ ଟହଲିଆ ଏସବୁ ପାନ ଭର୍ତ୍ତି କରିକି ତାଙ୍କ କାଖରେ ଏଇଟା ଗଳେଇକି ସେ ଟହଲିଆ ଦାଣ୍ଡେ ଦାଣ୍ଡେ ଯିବ। ଦେଖଉଛି, ଦେଖନ୍ତୁ, ଇଏ ରହିଲା। ଇଏ ଟହଲିଆ ଯେତେବେଳେ ହାତୀ ଗୁଣ୍ଟୁଣି ହାତୀ ପାହୁଲ ପକେଇକି ଦାଣ୍ଡେ ଦାଣ୍ଡେ ଯିବ ଗୀତ ଗାଇ ଗାଇ। କଣ ଗୀତ ଗାଏ? ପାନ ପାନ ହାତୀ କାନ, ପାନ ପାନ ହାତୀ କାନ। ତେଣୁ ଇଏ ଶବ୍ଦ କରି କରି ଗାଁ ଦାଣ୍ଡେ ଦାଣ୍ଡେ ଯିବ ଚଉପାଢ଼ିକି ଗାଁ ବା ଗାଁ ମନ୍ଦିର ପ୍ରାଙ୍ଗଣକୁ। ସେଠି ଜାଣିବେ ଯେ ଜମିଦାର ବିଜେ ହେଲେ ବା ଗାଁ ପ୍ରଧାନ ବିଜେ ହେଲେ। ପଙ୍କ୍ତି ଭୋଜନ ପରେ ପାନ ଭଙ୍ଗାରେ ସମସ୍ତେ ଲାଗିଯିବେ। କିଏ ଲାଗିବେ? ଯୋଗାଣିଆ, କୋଠିଆ, ଗାଁ ଭଣ୍ଡାରୀ, ତାଙ୍କର ଭିତିରିଆ, ଏସବୁ ଲୋକମାନେ ସବୁ ଲାଗିଯାଆନ୍ତି। ଦେଖୁଛି ଯୋଉଟା ଗୁଆକାତି, ଖିଲିକାତି ବା ଗୁଆକାତି ଏଟା କୁହାଯାଏ। ଦେଖନ୍ତୁ କେତେ ସୁନ୍ଦର ହେଇଛି ଗୁଆକାତି। ଇଏ ବି ଗୋଟେ ଗୁଆକାତି, ଛୋଟ ଇଏ ବଡ଼। ଏଇଟା ହଉଛି ଆପଣଙ୍କର ମାନେ ଘୋଡ଼ା, ଘୋଡ଼ା ଗୁଆକାତି, ଘୋଡ଼ା ମୁହଁ ରହିଛି। ଇଏ କିନ୍ତୁ ସିଂହ ଆଉ ବାଘର ଲଢ଼େଇ ହେଉଛି। ଇଏ ଗୁଆକାତି ଦେଖିପାରୁଥିବେ, ଇଏ ଗୁଆକାତି, ଇଏ ଗୁଆକାତି। ସେତେବେଳେ ଏସବୁ ଭାରି କୁଟି କମ ଥିଲା। ଏଇଠି ଆମର ଅସ୍ମିତା, ଆମର ଏଇଠି ଅସ୍ମିତା ଆପଣ ଅନୁଭବ କରିପାରିବେ। ଦେଖନ୍ତୁ କେତେ କୁଟି କମ ହେଇଛି। ଏ ଗୁଆକାତି, ଖିଲିକାତି ବି କହନ୍ତି। ଏ କଟକ ଜିଲ୍ଲାରେ ୟାକୁ ଖିଲିକାତି କହନ୍ତି, ଅନ୍ୟ ଆଡ଼େ ଗୁଆକାତି ବି କହନ୍ତି। ଆଚ୍ଛା, ମୁଁ ତାପରେ ଆଉ ଗୋଟେ ଜିନିଷ ଦେଖାଉଛି, ଆଉ ଗୋଟେ ଜିନିଷ ଦେଖାଉଛି। ଇଏ ହେଉଛି ପାନ କୁଟା। ଯୋଉ ବୁଢ଼ାବୁଢ଼ୀ ମାନେ ପାକୁଆ ହେଇଗଲେ ତାଙ୍କର ଏସବୁ ଦରକାର ପଡ଼େ। ଇଏ ପାନ, ଗୁଆ, ଗୁଣ୍ଡି ସବୁ ରଖିଦେବେ। ଏ ତାର 80 ମାସ୍ତୁଲଟା ଇଏ ମୁଁ ରଖୁଛି ଏଇଟା। ଇଏ ଗୋଟେ ହଉଛି ଚୂର୍ଣ୍ଣଦାନୀ, ମୁଁ ଦେଖାଉଛି। ଇଏ ପିତ୍ତଳ ତିଆରି। ଇଏ ଗୋଟେ କଳାକୃତି। ସେତେବେଳେ ସବୁ ଚୂର୍ଣ୍ଣ ସବୁ ଏଇଥିରେ ରଖା ହଉଥିଲା, ଦେଖିପାରୁଥିବେ। ଏ ପ୍ରାୟ ସେଇ ପଙ୍ଗତ ଭୋଜନ ବା ଏସବୁ ଯେତେବେଳେ ହୁଏ, ଏସବୁ ଗାଁର ଯାନିଯାତ୍ରା, ସେ ଗାଁ ମୁଣ୍ଡରେ ସବୁ ଯେତେବେଳେ ପଙ୍କ୍ତି ଭୋଜନ ପରେ ପରେ ଭିତରେ ସବୁ ଚୂର୍ଣ୍ଣ ଦରକାର ହଉଥିଲା, ବେଶୀ ଚୂର୍ଣ୍ଣ ଲାଗିବ ନା, ତେଣୁ ଏ ଚୂର୍ଣ୍ଣଦାନୀ କୁହାଯାଏ। ଦେଖନ୍ତୁ, ଦେଖୁଛି ଏଇଟା ଗୋଟେ ଖିଲିପାନ ଡବା, ଗୋଟେ ବଡ଼ଟା, ଇଏ ଗୋଟେ ଛୋଟଟା। କେତେ କାରୁକାର୍ଯ୍ୟ ହେଇଛି ଦେଖନ୍ତୁ। ଏ ଡାଳି ଲତାରେ ପୂର୍ଣ୍ଣ ହେଇଛି। ଏଇଠି ଆମ କଂସା କଳା ଆପଣଙ୍କର ଠିକ। ଏଇ ଯୋଉ ଛୋଟ ଦେଖିପାରୁଛନ୍ତି, ଏଥିରେ ପ୍ରାୟ 4-5 ଖଣ୍ଡ ପାନ ଧରିବ। ଏ ବଡ଼ଟା ଦେଖୁଛି ଆପଣଙ୍କୁ, ଏଥିରେ 8-10 ଖଣ୍ଡେ ପାନ ଧରିବ। ଯେତେବେଳେ ଗୋଟେ ଗାଁରୁ ଆଉ ଗୋଟେ ଗାଁକୁ ଗୋଟେ ଲୋକ ଯାଉଛି, ସେଇ ସମୟରେ ଇଏ। ତେବେ ଆଜିର ଏ ପ୍ରସଙ୍ଗଟି ଏଇଠି ଶେଷ କରିବା। ପାନ ଚର୍ଚ୍ଚା କେମିତି ହୁଏ ବା ହେଉଥିଲା। ଧନ୍ୟବାଦ।